ପଣ୍ଡିତ ଡକ୍ଟର ହରମୋହନ ଖୁଣ୍ଟିଆ ଓଡ଼ିଶୀ ସଙ୍ଗୀତ, ତବଲା ତଥା ମର୍ଦ୍ଦଳ ବାଦନରେ ଜଣେ ଅସାଧାରଣ ପ୍ରତିଭାର ଅଧିକାରୀ ସେ। ସୁଦୂର ଆମେରିକା, ଅଷ୍ଟ୍ରେଲିଆ ତଥା ୟୁରୋପର ବିଭିନ୍ନ ଦେଶରେ ଶାସ୍ତ୍ରୀୟ ସଙ୍ଗୀତ ଆସରରେ ବିଚକ୍ଷଣ ମର୍ଦ୍ଦଳ ବାଦନ କରି କଳାପ୍ରେମୀଙ୍କୁ ଚମତ୍କୃତ କରିଛନ୍ତି ସେ। ପାରମ୍ପରିକ ରାଜଦରବାରୀ ଶୈଳୀରେ 300ରୁ ଊର୍ଦ୍ଧ୍ୱ ଶାସ୍ତ୍ରୀୟ ସଙ୍ଗୀତ ଓଡ଼ିଶୀ ରାଗରେ ନିବଦ୍ଧ କରି ହରମୋହନ ଖୁଣ୍ଟିଆ ଶୈଳୀ ବା ଘରାନାର ପରିଚିତି ପ୍ରଦାନ କରିବାରେ ସମର୍ଥ ହୋଇଛନ୍ତି ସେ। 2002 ମସିହାରୁ କଳିଙ୍ଗ କଳାକ୍ଷେତ୍ର ଅନୁଷ୍ଠାନ ସ୍ଥାପନ କରି ଓଡ଼ିଶାର ବାଦ୍ୟ, ଐତିହ୍ୟ ଓ ସଂସ୍କୃତିର ବିକାଶ ନିମନ୍ତେ କାର୍ଯ୍ୟ କରି ସାଫଲ୍ୟ ମଣ୍ଡିତ ହୋଇପାରିଛନ୍ତି। 1938 ମସିହା ମଠକରଗୋଳା, ଢେଙ୍କାନାଳ ଜିଲ୍ଲାରେ ପଣ୍ଡିତ ଡକ୍ଟର ହରମୋହନ ଖୁଣ୍ଟିଆଙ୍କ ଜନ୍ମ। ପିତା ସ୍ୱର୍ଗତ ସତ୍ୟବାଦୀ ଖୁଣ୍ଟିଆ, ମାତା ସ୍ୱର୍ଗତ ତ୍ରିଲୋଚନୀ ଖୁଣ୍ଟିଆ। କିନ୍ତୁ ପରବର୍ତ୍ତୀ ସମୟରେ ଢେଙ୍କାନାଳରୁ ଆସି କଟକ ଶ୍ରୀବିହାର କଲୋନୀ ତୁଳସୀପୁରକୁ ନିଜର କର୍ମସ୍ଥଳୀ ଏବଂ ବାସସ୍ଥଳୀ ରୂପେ ବାଛି ନିଅନ୍ତି ଡକ୍ଟର ଖୁଣ୍ଟିଆ। ପତ୍ନୀ ଲାବଣ୍ୟ ଖୁଣ୍ଟିଆ, 3 ପୁଅ ଓ ଜଣେ ଝିଅକୁ ନେଇ ଡକ୍ଟର ଖୁଣ୍ଟିଆଙ୍କ ସୁଖୀ ପରିବାର। ପୁରା ପରିବାର ସଙ୍ଗୀତ ରାସ୍ତାରେ। ବଡ଼ ପୁଅ ସିତାର ବାଦକ, ମଝିଆ ପୁଅ ତବଲା ବାଦକ, ଝିଅ ବେହେଲା ବାଦକ ଏବଂ ସାନ ପୁଅ ଗୀତ ଗାଇବା ସହ ତବଲା ଓ ହାରମୋନିୟମ ବହୁତ ସୁନ୍ଦର ବଜାନ୍ତି। ଏଥିସହ ଅଧ୍ୟାପନ ଜଗତ ସହ ଜଡ଼ିତ ହୋଇ ସଙ୍ଗୀତ ଶିକ୍ଷା ମଧ୍ୟ ଦିଅନ୍ତି। ଏ ସମସ୍ତଙ୍କୁ ସେ ସଙ୍ଗୀତର ସ୍ରୋତରେ ବାନ୍ଧି ରଖିବା ସହ ପ୍ରେରିତ କରି ଉତ୍ସାହିତ କରନ୍ତି ଲାବଣ୍ୟ ଦେବୀ। ଡକ୍ଟର ଖୁଣ୍ଟିଆ ନିଜ ପ୍ରତିଭା ପାଇଁ ଅନେକ ପୁରସ୍କାର ଓ ସମ୍ମାନ ସାଉଣ୍ଟିଛନ୍ତି, ଯେମିତିକି ପଦ୍ମକେଶରୀ ଉପାଧି, ପ୍ରଜାତନ୍ତ୍ର କଳା ପୁରସ୍କାର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ମର୍ଦ୍ଦଳ ଏକାଡେମୀ ପୁରସ୍କାର, ବାଦ୍ୟ ସରସ୍ୱତୀ ସମ୍ମାନ, ଆକାଶବାଣୀ କଟକରୁ ଶ୍ରେଷ୍ଠ ସଙ୍ଗୀତଜ୍ଞ ସମ୍ମାନ, ମହୀଶୂର ସଂସ୍କାର ଭାରତୀରୁ ଓଡ଼ିଶାର ପ୍ରମୁଖ କଳାକାର ସମ୍ମାନ, ୱାର୍ଲଡ ମ୍ୟୁଜିକ୍ ଡେ ସମ୍ମାନ, ଅରୁନ୍ଧତୀ ସମ୍ମାନ, ଗୁରୁ ସିଂଘାରୀ ସମ୍ମାନ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରୁ ସମ୍ମାନ ସୂଚକ ଡକ୍ଟରେଟ୍ ପ୍ରାପ୍ତି, ବାଗ୍ଦେବୀ ସୃଜନ ସମ୍ମାନ, ସଙ୍ଗୀତ ପ୍ରବୀଣ, ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ଏବଂ ଇଲାପଣ୍ଡା ସଙ୍ଗୀତ ସମ୍ମାନ ପରି ବହୁ ପୁରସ୍କାର ଓ ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି। କିନ୍ତୁ ଏତିକିରେ ସରିଯାଇନି ତାଙ୍କ ପ୍ରଶଂସା ଏବଂ ପ୍ରଶସ୍ତିର ଗାଥା। ସଙ୍ଗୀତ ଜଗତରେ ଡକ୍ଟର ଖୁଣ୍ଟିଆଙ୍କୁ ପଣ୍ଡିତ ଡକ୍ଟର ଖୁଣ୍ଟିଆ ସଜେଇବାରେ, ପ୍ରତିଷ୍ଠା ଓ ପରିଚୟ ଦେବାରେ ଯେଉଁମାନଙ୍କର ପ୍ରଚ୍ଛନ୍ନ ହାତ ରହିଛି, ଯେଉଁମାନଙ୍କର ସ୍ନେହ, ଶ୍ରଦ୍ଧା ଓ ସଦିଚ୍ଛା ଓ ଭଲ ପାଇବା ସଦାସର୍ବଦା ଡକ୍ଟର ଖୁଣ୍ଟିଆଙ୍କ ପ୍ରତି ରହିଆସିଛି, ସେମାନେ ସବୁବେଳେ ତାଙ୍କ ସଫଳତାରେ ତାଙ୍କ ପଛରେ ଅଛନ୍ତି, ତାଙ୍କର ପ୍ରଶଂସା ଏବଂ ପ୍ରଶସ୍ତି ଗାନ କରିଛନ୍ତି। ସେହିପରି କିଛି ଗୁରୁ ତଥା ପ୍ରମୁଖ ପ୍ରଶଂସକ ହେଉଛନ୍ତି ରାଧା ଗୋବିନ୍ଦ ଘୋଷ, ପଣ୍ଡିତ କ୍ଷେତ୍ରମୋହନ କର, ସିଂଘାରୀ ଶ୍ୟାମସୁନ୍ଦର କର, ପଣ୍ଡିତ ଜ୍ଞାନପ୍ରକାଶ ଘୋଷ, ପଣ୍ଡିତ ମଣିଲାଲ ମୁଖାର୍ଜୀ, ତାରିଣୀ ଚରଣ ପାତ୍ର, ଅନନ୍ତ ପାତ୍ର, ନାରାୟଣ ତ୍ରିପାଠୀ, ନାରାୟଣ ଘଡ଼େଇ, ସଂଯୁକ୍ତା ପାଣିଗ୍ରାହୀ, ରଘୁନାଥ ପାଣିଗ୍ରାହୀ, ପଣ୍ଡିତ ଯଶରାଜ, ଭିଜି ଘୋଷ, ଜଗଦୀଶ ପ୍ରସାଦ, ଅକ୍ଷୟ ଚକ୍ରବର୍ତ୍ତୀ, ଜିତେନ୍ଦ୍ର ଅଭିଷେକୀ, ହରିପ୍ରସାଦ ଚୌରାସିଆ, ବୁଧଦେବ ଦାସଗୁପ୍ତ, ରାଜନ ମିଶ୍ର, ସଜନ ମିଶ୍ର, ଭୁବନେଶ୍ୱର ମିଶ୍ର, ଏସ୍.ଆର୍. କୁଲକର୍ଣ୍ଣୀ ଏବଂ ରବିଶଙ୍କର ପ୍ରଧାନ ଅନ୍ୟତମ। ଗୁରୁମାନଙ୍କର ଆଶୀର୍ବାଦ, ପ୍ରଶଂସକମାନଙ୍କର ଭଲ ପାଇବା ଓ ସ୍ନେହ, ୟାକୁ ପାଥେୟ କରି ପରିବାର ଲୋକଙ୍କର ସମର୍ଥନ ନେଇ ଡକ୍ଟର ଖୁଣ୍ଟିଆ ଆଗେଇ ଚାଲିଥିଲେ ନିଜ ପ୍ରତିଭା ବଳରେ। କିଛି ଦିନ ତଳେ ସେ ଏକ ସାକ୍ଷାତକାରରେ ଆମକୁ କହିଥିଲେ ଯେ ବାପା ମୋତେ ସଙ୍ଗୀତ ଶିଖାଇଥିଲେ ଆଉ ମୋ ଧର୍ମ ବାପା ମୋତେ ମୋ ପ୍ରତିଭା ଚିହ୍ନାଇଥିଲେ ଏବଂ ସେ କହିଥିଲେ ଯେ ଚାଷୀବନ୍ଦୀ ତଥା ସଂସ୍କୃତି ସମ୍ପନ୍ନ ପରିବାରରେ ମୋର ଜନ୍ମ ହୋଇଥିଲା। ବାପା ପାଲା କରୁଥିବାରୁ ଘରେ ସବୁବେଳେ ସଙ୍ଗୀତର ଚର୍ଚ୍ଚା ହେଉଥିଲା। ପିଲାଦିନରୁ ମୃଦଙ୍ଗ ବଜାଇବା ସହିତ ବିଭିନ୍ନ ଭକ୍ତି ସଙ୍ଗୀତ ଶୁଣିବାକୁ, ଗାଇବାକୁ ମୋତେ ବହୁତ ଭଲ ଲାଗୁଥିଲା। ବହୁତ ଭଲ ପଢ଼ୁଥିଲି, କିନ୍ତୁ 9ମ ଶ୍ରେଣୀ ପାସ୍ କଲା ପରଠାରୁ ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଆଉ ପାଠ ପଢ଼ିପାରିଲି ନାହିଁ। ବହୁତ ଦୁଃଖ ଲାଗିଲା। ମନସ୍ଥ କଲି କଟକ ଯିବି ଏବଂ ସେଇଠି ସଙ୍ଗୀତ ଶିଖିବି। ବାପାଙ୍କ ସହିତ କଟକ ଚାଲି ଆସିଲି। କଟକ ନୂଆ ବଜାର ପାଖ ସାର୍ତ୍ତଳ ଗ୍ରାମରେ ଆମର କେତେଗୁଡ଼ିଏ ଜଣାଶୁଣା ରାଜମିସ୍ତ୍ରୀମାନଙ୍କ ପାଖରେ ବାପା ପୁଅ ଦୁହେଁ ରହିଲୁ। ସନ୍ଧ୍ୟା ହେଲେ ବାପା ମୋତେ ଗୀତ ଗାଇବାକୁ କୁହନ୍ତି। ହଠାତ୍ ଦିନେ ମୋର ଗୀତ ଗାଇବା ସମୟରେ ଜଣେ ଭଦ୍ର ବ୍ୟକ୍ତି ଘର ଭିତରକୁ ପଶି ଆସିଲେ ଏବଂ ମୋ ପାଖରେ ବସି ବିଭିନ୍ନ ଗୀତ ଶୁଣିଲେ। ତାପରେ ତାଙ୍କ ଘରକୁ ଡାକି ନେଲେ ଏବଂ ମୋର ସମ୍ପୂର୍ଣ୍ଣ ପରିଚୟ ପଚାରିଲେ। ସେ ଅତି ଆଦରର ସହିତ ବାପାଙ୍କୁ କହିଲେ
ଦେଖ ସତ୍ୟବାଦୀ, ଏ ପିଲାର ଯେଉଁ ପ୍ରତିଭା ଅଛି ତାକୁ ତୁମେ ବିକଶିତ କରିପାରିବ ନାହିଁ। ଏ ପିଲା ଏଇଠି ମୋ ଘରେ ପୁଅ ହୋଇ ରହୁ, ମୁଁ ତାକୁ ଉପଯୁକ୍ତ ମଣିଷ କରିବି। ସେଇ ଦିନଠାରୁ ସେ ମୋର ଧର୍ମପିତା ହେଲେ ଏବଂ ମୁଁ ତାଙ୍କର ଧର୍ମପୁଅ। ତାଙ୍କ ଘରେ ମୁଁ ରହିଲି। ସେ ଭଦ୍ରବ୍ୟକ୍ତି ଏତେ ଜ୍ଞାନୀ, ଗୁଣୀ, ଉଦାର ହୃଦୟବାନ ଏବଂ ସଙ୍ଗୀତ ପ୍ରେମୀ ଲୋକ ବୋଲି ମୁଁ ଆଗରୁ ଜାଣିନଥିଲି। ତାଙ୍କ ନାଁ ଜଳଧର ସ୍ୱାଇଁ। ସେ ହିଁ ମୋର ମାର୍ଗଦର୍ଶନ କରାଇଥିଲେ। ଧର୍ମପିତା ମୋତେ ସାଙ୍ଗରେ ନେଇ କଟକର ଯେତେ ବଡ଼ ବଡ଼ ସଙ୍ଗୀତ ଗୁରୁ ଥିଲେ ତାଙ୍କ ପାଖରେ ଓଡ଼ିଶୀ ସଙ୍ଗୀତ ଓ ମର୍ଦ୍ଦଳ ବାଦନ ଶିଖାଇଲେ। କୃଷ୍ଣଚନ୍ଦ୍ର ଗଜପତି ମହାରାଜଙ୍କ ଦରବାରର ଗାୟକ ଗୁରୁମାନଙ୍କ ଠାରୁ ବି ଓଡ଼ିଶୀ ସଙ୍ଗୀତ ଶିଖାଇଲେ। ଗୁରୁମାନେ ରେଡ଼ିଓ ପ୍ରୋଗ୍ରାମକୁ ଆସିବା ସମୟରେ ବାପା ତାଙ୍କୁ ଘରକୁ ଡାକି ମୋତେ ଏବଂ ତାଙ୍କ ପିଲାମାନଙ୍କୁ ସଙ୍ଗୀତ ଶିକ୍ଷା ଦେଉଥିଲେ। ମୁଁ ଏହିପରି ଭାବରେ 10 ବର୍ଷ ଧରି ଶିକ୍ଷା ଗ୍ରହଣ କଲି। ଯେହେତୁ ମୋର ତବଲାରେ ଅଧିକ ଆଗ୍ରହ ଥିଲା, ଉଚ୍ଚଶିକ୍ଷା ପାଇଁ ଧର୍ମପିତାଙ୍କ ଅନୁମତି ନେଇ ମୁଁ କୋଲକାତାରେ ପହଞ୍ଚିଲି। ସେଠି ମଧ୍ୟ ମୋତେ ବହୁତ କଷ୍ଟ ସହିବାକୁ ପଡ଼ିଥିଲା। ଶେଷରେ ଯାଇ ମୁଁ ପଦ୍ମଭୂଷଣ ପଣ୍ଡିତ ଜ୍ଞାନପ୍ରକାଶ ଘୋଷଙ୍କୁ ଦେଖା କଲି ଏବଂ ଜାଣିବାକୁ ପାଇଲି ସେ ଜଗନ୍ନାଥଙ୍କ ପରମ ଭକ୍ତ। ଯେହେତୁ ମୁଁ ଓଡ଼ିଶାରୁ ଯାଇଥିଲି, ମୋର ଆଚାର ବ୍ୟବହାର ଦେଖି ସେ ସନ୍ତୁଷ୍ଟ ହୋଇ ମୋତେ ଶିଖାଇବା ପାଇଁ ରାଜି ହେଲେ। ସେଠାରେ ମୁଁ 8 ବର୍ଷ ଶିକ୍ଷା ଲାଭ କଲି। ସେ ମଧ୍ୟ ମୋର ଧର୍ମପିତାଙ୍କ ପରି ଜଣେ ଉଦାର ହୃଦୟର ବ୍ୟକ୍ତି ଥିଲେ। ତାଙ୍କ ଶିକ୍ଷା ଏବଂ ପ୍ରୋତ୍ସାହନ ମୋତେ ଜଣେ ଭଲ ତବଲା ବାଦକ ହେବା ପାଇଁ ପ୍ରେରିତ କରିଥିଲା। 1965 ମସିହାରେ ମୋର କଟକ ଫେରିବା ହେଲା। ଆକାଶବାଣୀରେ ଅଡ଼ିସନରେ ପାସ୍ କରି ଉଚ୍ଚ ଶ୍ରେଣୀଭୁକ୍ତ କଳାକାର ଭାବେ ବିବେଚିତ ହେଲି। 1967 ମସିହାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ ନିଯୁକ୍ତି ପାଇଲି। ହେଲେ ସେଠାରେ ମୋତେ ଆତ୍ମତୃପ୍ତି ମିଳିନଥିଲା। 1979 ମସିହାରେ ଆକାଶବାଣୀ କଟକରେ ନିଯୁକ୍ତି ପାଇଲି। ସର୍ବଭାରତୀୟ ସ୍ତରରେ କଳାକାରମାନଙ୍କ ସଙ୍ଗରେ ସହଯୋଗ କରିବାର ଅବସର ମିଳିଥିଲା। ଆକାଶବାଣୀ ଚାକିରି ସମୟରେ 1970 ମସିହା ଠାରୁ 1992 ମସିହା ପର୍ଯ୍ୟନ୍ତ 22 ବର୍ଷ କାଳ ପଦ୍ମଶ୍ରୀ ସଂଯୁକ୍ତା ପାଣିଗ୍ରାହୀ ଏବଂ ରଘୁନାଥ ପାଣିଗ୍ରାହୀଙ୍କ ସାଙ୍ଗରେ ଦେଶ ବିଦେଶରେ ବୁଲି ପଖୋଜ ଓ ତବଲା ବାଦନ କରି ଉଚ୍ଚ ପ୍ରଶଂସିତ ହୋଇଥିଲି। 2003 ମସିହାରେ ଆକାଶବାଣୀରୁ ଅବସର ଗ୍ରହଣ କଲି। ହେଲେ ମୋର ସାଧନା, ଗବେଷଣାତ୍ମକ ମନୋବଳ ଏପର୍ଯ୍ୟନ୍ତ ତୃପ୍ତ ହୋଇନାହିଁ। ଏବେ ବି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବାକୁ ଆସୁଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଛାତ୍ରଛାତ୍ରୀ ଓଡ଼ିଶା ତଥା ସର୍ବଭାରତୀୟ ସ୍ତରରେ ପରିଚିତ ହୋଇପାରିଛନ୍ତି। ଶାସ୍ତ୍ରୀୟ ସଙ୍ଗୀତର ଉନ୍ନତି ଏବଂ ପ୍ରଚାର ପ୍ରସାର ପାଇଁ ମୁଁ ନିରନ୍ତର ପ୍ରୟାସରତ। କଳା କିପରି ଭାବରେ ସର୍ବସାଧାରଣଙ୍କ ପାଖରେ ପହଞ୍ଚିବ ସେଥିପାଇଁ କାର୍ଯ୍ୟରତ। ମୁଁ ଜଣେ ନୀରବ ସାଧକ। ସାଧନା କରି କେତେ ଯେ ଯୋଗ୍ୟତା ଅର୍ଜନ କରିଛି ତାହା ମୁଁ କହିପାରିବି ନାହିଁ, ଆପଣମାନେ ହିଁ କହିପାରିବେ। କେବଳ ଏତିକି କହିବି, ଶାସ୍ତ୍ରୀୟ ସଙ୍ଗୀତ ସାଧନା କରିବାକୁ ଗଲେ ବହୁତ ଧ୍ୟାନ ଏବଂ କଷ୍ଟ ସ୍ୱୀକାର କରିବାକୁ ହୋଇଥାଏ। ଏ ଥିଲା ପଣ୍ଡିତ ଡକ୍ଟର ହରମୋହନ ଖୁଣ୍ଟିଆଙ୍କର କିଛି କଥା, ଯାହାକୁ ସେ କିଛି ଦିନ ତଳେ ଆମକୁ ଏକ ସାକ୍ଷାତକାରରେ କହିଥିଲେ। ଯଦି ଆପଣମାନେ ଡକ୍ଟର ଖୁଣ୍ଟିଆଙ୍କୁ ଭଲ ପାଉଥିବେ ତେବେ ମତାମତ ଦେବାକୁ ଏବଂ ଏ ଭିଡ଼ିଓଟିକୁ ଲାଇକ୍ କରିବାକୁ କେବେ ବି ଭୁଲିବେ ନାହିଁ। ବିଶେଷ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଆଗାମୀ ଦିନରେ ଆମେ ଏହିଭଳି ମହାନ ଶିଳ୍ପୀମାନଙ୍କର, କଳାକାରମାନଙ୍କର, ଓଡ଼ିଶାକୁ ଗର୍ବିତ କରୁଥିବା ଓଡ଼ିଶାର ଗର୍ବମାନଙ୍କର କାହାଣୀକୁ ଆପଣମାନଙ୍କ ନିକଟକୁ ନେଇ ଆସିବୁ। ନମସ୍କାର, ଜୟ ଜଗନ୍ନାଥ।